ସରପଞ୍ଚଙ୍କ ଘର ଜାଳିଦେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ବାଳକାଟି ପଞ୍ଚାୟତରେ ଘଟଣା, ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ସରପଞ୍ଚ ଦିବାକର ନାୟକ, କହିଲେ ଘଟଣା ପଛରେ ଥାଇପାରେ ରାଜନୈତିକ କନ୍ଦଳ। ପୁରୀ ସତ୍ୟବାଦୀ ବଳପୁର ସେବା ସମବାୟ ସମିତିରେ ଧାନ ବିକ୍ରିରେ ଅନିୟମିତତା, ମିଲରଙ୍କ ମନମାନି ଓ କଟନୀ ଛଟନି ବିରୋଧରେ ତାତିଲେ ଚାଷୀ, ମଝି ରାସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ରଖି ରାସ୍ତା। ପଞ୍ଚାୟତ ନିର୍ବାଚନ ଏବଂ ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ ଅବହେଳା ଅଭିଯୋଗ, ସରକାରଙ୍କ ଉପରେ ବର୍ଷିଲା ବିଜେପି ଓବିସି ମୋର୍ଚ୍ଚା, କହିଲା ଶିକ୍ଷା କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦେଇଛି କେନ୍ଦ୍ର, ରାଜ୍ୟ ନଦେଲେ ଆନ୍ଦୋଳନକୁ ଓହ୍ଲାଇବ। ସୁପ୍ରିମକୋର୍ଟରେ କୋଟିଆ ପ୍ରସଙ୍ଗ, 4 ସପ୍ତାହ ଘୁଞ୍ଚିଲା ମାମଲାର ଶୁଣାଣି, ସମାଧାନ ପାଇଁ କମିଟି ସ୍ତରୀୟ ଆଲୋଚନା ଚାଲିଥିବାରୁ ଶୁଣାଣିରେ ବିଳମ୍ବ। ଚଳିତ ବର୍ଷ ଠିକ୍ ସମୟରେ ହେବ ଯୁକ୍ତ 2 ଓ ମ୍ୟାଟ୍ରିକ୍ ପରୀକ୍ଷା, କୋଭିଡ୍ ତଳମୁହାଁ ହେଉଥିବାରୁ କିଛି ସମସ୍ୟା ନ ହେବା ନେଇ ଶିକ୍ଷା ବିଭାଗ ଆଶାବାଦୀ, ପିଲାମାନେ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। କଟକ ବଡ଼ଝରିଲୋ ଲୁଟ୍ ମାମଲାରେ 3 ଜଣଙ୍କୁ ଗିରଫ କଲା ପୁଲିସ୍, ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ, 2019ରେ ଜଣେ ବ୍ୟବସାୟୀଙ୍କୁ ହାଣି ଲୁଟ୍ କରିଥିଲେ 40 ଲକ୍ଷ। ଏବଂ ଦର୍ଶନ ପାଇଁ ଖୋଲିବ କି ଶ୍ରୀମନ୍ଦିର, ଚଳିତ ସପ୍ତାହରେ ବସିବ 36 ନିଯୋଗ ବୈଠକ, ଶ୍ରୀମନ୍ଦିର ଖୋଲିବ କି ନାହିଁ ନିଆଯିବ ନିଷ୍ପତ୍ତି, ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ ରହିଛି କଟକଣା।